ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ମୁଁ ସମସ୍ତଙ୍କୁ ନୂଆଖାଇର ହାର୍ଦ୍ଦିକ ଅଭିନନ୍ଦନ ଏବଂ ମୋର ଜୁହାର ଜଣାଉଛି। ଆଉ ମୁଁ ପାଟଣେଶ୍ୱରୀ ମା ସମଲେଇଙ୍କ ପାଖରେ ପ୍ରାର୍ଥନା କରୁଛି କି ସମସ୍ତଙ୍କର ମଙ୍ଗଲ ହଉ, ସମସ୍ତଙ୍କୁ ମା ମାନେ ସୁଖ ଶାନ୍ତି ସମୃଦ୍ଧି ପ୍ରଦାନ କରୁନ। ଆଜି ବହୁତ ଶୁଭ ଦିନ, ୱିମେନ୍ସ ରିଜର୍ଭେସନ୍ ବିଲ୍ ପାର୍ଲାମେଣ୍ଟରେ ଡିସ୍କସନ୍ ହଉଛି ୱିମେନ୍ ରିଜର୍ଭେସନ୍ ବିଲ୍ ଉପରେ। ଆଉ ମୁଁ ଆଶା କରୁଛି କି ଏଥର ସକ୍ସେସଫୁଲି ସେଟା ପାସ୍ ହେବା, ମହିଳା ମାନଙ୍କର ବି ମଙ୍ଗଲ ହେବା, ସେମାନେ ବି ତାଙ୍କର ଅଧିକାର ପାଇବେ, ପଲିଟିକାଲ ଅଧିକାର। ଆଉ ସମସ୍ତଙ୍କୁ ମୋର ଜୁହାର, ଧନ୍ୟବାଦ।